ଆଜ୍ଞା, କଥାଟିକୁ ଟିକେ ଶେଷ ପର୍ଯ୍ୟନ୍ତ ଶୁଣିବେ ଆଉ ଉତ୍ତର ରଖିବେ। ମଣିଷ ମରିଗଲା ପରେ ତାକୁ ମଶାଣିକୁ ନେଇକି ଯାଆନ୍ତି ଆଉ ମଶାଣିରେ ପୋଡ଼ି ଦିଅନ୍ତି। ମରିବା ପୂର୍ବରୁ ସେ ଯାହା ସବୁ ଜିନିଷ ୟୁଜ୍ କରିଥାଏ, ବ୍ୟବହାର କରିଥାଏ, ଯେମିତିକି ତା'ର ମସିଣା, ବେଡ଼ସିଟ୍, କନ୍ଥା, ଲୁଗାପଟା ସବୁ ନେଇକି ପୋଡ଼ିଦେବେ। ହେଲେ ମୁଁ ଗୋଟେ କଥା ବୁଝିପାରେନି, ସିଏ ଯେଉଁ ପରିଶ୍ରମ କରିକି ଲକ୍ଷ ଲକ୍ଷ ଟଙ୍କା ବ୍ୟାଙ୍କ ବାଲାନ୍ସ କରିଥିଲା, ତାକୁ କାହିଁ ପୋଡ଼ୁନାହାନ୍ତି? ସେ ଯେଉଁ ଜମି ବାଡ଼ି କିଣିଥିଲା, ତାକୁ ପୋଡ଼ୁନାହାନ୍ତି? ସେ ଯେଉଁ କୋଠା ଘର କରିଥିଲା, ବିଲ୍ଡିଂ ପରିଶ୍ରମ କରିକି, ତାକୁ ପୋଡ଼ୁନାହାନ୍ତି? ସେ ଯେଉଁ ବଡ଼ ବଡ଼ ଗାଡ଼ି କରିଥିଲା, ତାକୁ ପୋଡ଼ୁନାହାନ୍ତି? 500 ହଜାର ଟଙ୍କା ଜିନିଷ ପୋଡ଼ି ଦେଉଛନ୍ତି, କିନ୍ତୁ ସେ ଯେଉଁ ନିଜ ରକ୍ତକୁ ପାଣି କରିକି ଦିନରାତି ପରିଶ୍ରମ କରିକି ବହୁତ ଧନ ବାଡ଼ି ସମ୍ପତ୍ତି, ମାନେ ଗାଡ଼ି, ଜମି, ଟଙ୍କା, ବିଲ୍ଡିଂ ସବୁ କରିଥିଲା, ତାକୁ କାହିଁ ପୋଡ଼ୁନାହାନ୍ତି? ଇଏ ହେଉଛି ସ୍ୱାର୍ଥପର ଦୁନିଆ। ତମେମାନେ ଯେଉଁମାନଙ୍କ ପାଇଁ ଦିନ ରାତି ଅହରହ ପରିଶ୍ରମ କରୁଛ, କିଏ ଚୋରି କରୁଛି, ଟାଉଟରି କରୁଛି, ଲାଞ୍ଚ ନେଉଛି, ଅନ୍ୟକୁ କଷ୍ଟ ଦେଉଛ, ଦେଇକି ଯେଉଁ ଟଙ୍କା ପଇସା ରୋଜଗାର କରୁଛ, ନିଜ ରକ୍ତକୁ ପାଣି କରିକି ନ ଖାଇ ନ ପିଇ ଦିନ ରାତି ଖଟିକି ଟଙ୍କା ପଇସା ରୋଜଗାର କରୁଛ, ସେସବୁ ତୁମେ କେବେ ହେଲେ ନେଇପାରିବ ନାହିଁ। ମରିଗଲା ପରେ ଆସିଥିଲ ଖାଲି, ଯିବ ଖାଲି, କିନ୍ତୁ ତୁମ ଘର ଲୋକ ସବୁ ୟୁଜ୍ କରିବେ, ଏନ୍ଜୟ କରିବେ। ତେଣୁ ସମୟ ଅଛି, ନିଜ ପାଇଁ ବଞ୍ଚ, ନିଜ ପାଇଁ ଖୁସି ହେଇଯାଅ। କାହିଁକି ମରିଗଲା ପରେ ସମସ୍ତେ ଭୁଲିଯିବେ। ବଞ୍ଚି ଥାଉ ଥାଉ ନା ନିଜକୁ ଟିକେ ନିଜେ ଖୁସି ଦିଅ।